ସ୍ୱାଦିଷ୍ଟ ବ୍ୟଞ୍ଜନଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଡାଲମା ପ୍ରସ୍ତୁତି କରିବା। ଅରୁଆ ସାଙ୍ଗକୁ ଡାଲେମା ଓଡ଼ିଆମାନଙ୍କର ପ୍ରସିଦ୍ଧ ଖାଦ୍ୟ। ସଂକ୍ରାନ୍ତି ହେଉ କି ଗୁରୁବାର କି କାର୍ତ୍ତିକ ମାସର ସୋମବାର, ଅରୁଆ ସାଙ୍ଗକୁ ଡାଲେମା ନିଶ୍ଚିନ୍ତ ହେବ। ଆଜି ଗୁରୁବାର ହେତୁ ମୁଁ ବିନା ପିଆଜ ରସୁଣରେ ଡାଲେମା ତିଆରି କରିଛି। ଚାଲନ୍ତୁ ଡାଲେମା ପ୍ରସ୍ତୁତି କରିବା। ଆଜି ଗୁରୁବାର ବୋଲି ମୁଁ କାଲିଠାରୁ ଭାବୁଛି ଡାଲମା କରିବି ବୋଲି। ଡାଲମା ପାଇଁ ତ ବିଭିନ୍ନ ପ୍ରକାର ପରିବା ଦରକାର, ସେଥିପାଇଁ ମାର୍କେଟରୁ ସବୁ ପରିବା ଆଣିଲି। ପ୍ରଥମେ ପରିବା ସବୁକୁ ଛୋଟ ଛୋଟ କରି କାଟି ତାକୁ ଭଲ ଭାବରେ ଧୋଇକି ରଖିଲି। ଦେଖନ୍ତୁ, ମୁଁ ଏଠି କଖାରୁ, ସାରୁ, ଝୁଡ଼ଙ୍ଗ, ଆଳୁ, ବାଇଗଣ, ପୋଟଳ, ଗାଜର, ଟମାଟୋ ଓ ଅଦାକୁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ପରିବା ମଧ୍ୟ ପକାଇ ପାରିବେ। ମୁଁ ଏଠି ମୁଗ ଜାଇ ନେଇଛି, ଆପଣମାନେ ହରଡ଼ ଜାଇ ନେଇପାରିବେ। ମୁଗ ଜାଇକୁ ଭଲ ଭାବରେ ଧୋଇଦେବ, ନହେଲେ ମୁଗରେ ମାଟି ରହିଯିବ। ଧୋଇଲା ପରେ ପ୍ରଥମେ ମୁଗ ଜାଇକୁ ନେବେ, ତାପରେ କଟା ପରିବା ସବୁକୁ ଦେବେ। ସାରୁ, କଖାରୁ, ଗାଜର, ଆଳୁ, ବାଇଗଣ, ପୋଟଳ, ଟମାଟର, ଝୁଡ଼ଙ୍ଗ, ସାଇଜ୍ କରି କଟା ହେଇଥିବା କଞ୍ଚା ଲଙ୍କା ଓ ଛେଚା ହେଇଥିବା ଅଦାକୁ ଦେବେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଗୋଟେ ତେଜପତ୍ର ପକାଇବେ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି 2 ଚାମଚ ଲୁଣ ନେଇଛି। ତାପରେ ପାଣି ଦେଇ ତାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଗ୍ୟାସରେ ବସେଇବା। ଯେହେତୁ ମୁଁ ମୁଗ ଜାଇ ନେଇଛି, ବେଶୀ ସିଝିଲେ ଡାଲମାର ସ୍ୱାଦ ଆସିବନି। ଆମେ ଗୋଟେ ସିଟି ଦେବା। ଆପଣମାନେ ଯଦି ହରଡ଼ ଡାଲି ନେବେ, ତାହେଲେ ତାକୁ ଭଲ ଭାବରେ ସିଝେଇବେ। ଆମର ଡାଲମା ଏବେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଛୁଙ୍କ ଦେବା। ମୁଁ ଏଠି ଘିଅରେ ଛୁଙ୍କ ଦେଇଛି। କଢ଼େଇ ଗରମ ହେବା ପରେ 2 ଚାମଚ ଘିଅ ନେବେ। ଆପଣମାନେ ଚାହିଁଲେ ତେଲରେ ବି ଛୁଙ୍କ ଦେଇପାରିବେ। ମୋର ଘିଅ ପସନ୍ଦ ବୋଲି ମୁଁ ଏଠି ଘିଅରେ ଛୁଙ୍କ ଦେଇଛି। ସେଥିରେ ଶୁଖିଲା ଲଙ୍କା ଓ ଫୁଟଣ ପକେଇଲି। ପଞ୍ଚ ଫୁଟଣ ପକାଇବା ଦ୍ୱାରା ଆମର ଡାଲମାର ସ୍ୱାଦ ବଢ଼ିଯାଏ। ମୁଁ ଏଠି 2 ଚାମଚ ଫୁଟଣ ନେଇଛି। ଫୁଟଣ ଫୁଟି ଆସିବା ପରେ ସେଥିରେ ହିଙ୍ଗୁ ପକେଇଲି। ତାପରେ ଭୃସଙ୍ଗ ପତ୍ର ପକେଇଲି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆମର ଡାଲମାର ସ୍ୱାଦ ସହିତ ଆମର ଖାଇବାର ହଜମ ଶକ୍ତି ବି ବଢ଼ାଇଥାଏ। ସେଥିପାଇଁ ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହେଲା ପରେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, ଯେଉଁଥିପାଇଁ ଡାଲମାର ରଙ୍ଗ ଆସିବ। ଦେଖନ୍ତୁ, ମସଲାର ରଙ୍ଗ ଆସିଗଲାଣି। ତାପରେ କାଟିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ କଷିବା। ତାପରେ ସେଥିରେ କସ୍ତୁରୀ ମେଥି ପତ୍ର ଦେଇ ଭଲ ଭାବରେ ଗୋଳେଇବା। କସ୍ତୁରୀ ମେଥି ପତ୍ର ପକାଇବା ଦ୍ୱାରା ଆମର ଡାଲମାର ଫ୍ଲେଭର୍ ଭଲ ଆସିବ। ତାପରେ ସିଝିଥିବା ଜାଇ ଓ ପରିବାକୁ ସେଥିରେ ଦେବା। ଦେଖନ୍ତୁ, ଜାଇ ଓ ପରିବା ଭଲ ଭାବରେ ସିଝି ଯାଇଛି। ପରିବା ବି ଗୋଟା ଗୋଟା ଅଛି, ବେଶୀ ସିଝି ନାହିଁ। ପରିବା ବେଶୀ ସିଝିଗଲେ ଡାଲମାର ସ୍ୱାଦ ଆସିବ ନାହିଁ। ଓ ଦେଖନ୍ତୁ, ଡାଲମାରେ ପାଣିର ପରିମାଣ ବି ଠିକ୍ ଅଛି। ମୋତେ ଏଠି ପାଣି ଆଉ ଦେବାକୁ ପଡ଼ିଲାନି। ଯଦି ଡାଲମାରେ ପାଣିର ପରିମାଣ କମିଯାଇଥିବ, ଆପଣମାନେ ସେଥିରେ ଗରମ ପାଣି ଦେଇପାରିବେ। ଡାଲମାକୁ ଭଲ ଭାବରେ ଗୋଳେଇବା। ମୁଁ ଏଠି ନଡ଼ିଆ କୋରା ନେଇଛି। ସେଥିରେ ନଡ଼ିଆ କୋରା ଦେଇ ତାକୁ ଭଲ ଭାବରେ ଗୋଳେଇବା, ଭଲ ଫ୍ଲେଭର୍ ଆସିବ। ଶେଷରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇବା। ମୁଁ ଏଠି ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇଛି, କାରଣ ମୁଁ ମସଲା ପକାଇବା ବେଳେ କଞ୍ଚା ଜିରା ଲଙ୍କା ଗୁଣ୍ଡ ଦେଇଥିଲି। ଏବେ ଆମର ଡାଲମା ପ୍ରସ୍ତୁତି ହୋଇଗଲା। ଆପଣମାନେ ବି ଏଇଭଳି ଡାଲମା ପ୍ରସ୍ତୁତି କରି ଖାଆନ୍ତୁ ଓ ସ୍ୱାଦ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।